ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ପଦବୀ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ଏନେଇ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନାଁ ଘୋଷଣା କରିଛନ୍ତି। ତେବେ ମଧୁସ୍ମିତା ଜଣେ ଉଚ୍ଚ ଶିକ୍ଷିତା ଯୁବ ଉଦ୍ୟୋଗୀ, କ୍ରୀଡ଼ାବିତ୍ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଟନ୍ତି। କଲେଜ ଜୀବନରେ ମଧ୍ୟ ସେ ରାଜନୀତିରେ ଜଡ଼ିତ ରହିଥିଲେ। ସେ ଧର୍ମଶାଳାର ପୂର୍ବତନ କଂଗ୍ରେସ ବିଧାୟକ କାଙ୍ଗାଳୀ ପଣ୍ଡାଙ୍କ ବୋହୂ ଅଟନ୍ତି। ତେବେ କାଙ୍ଗାଳୀ ପଣ୍ଡା ନିର୍ବାଚନ ଲଢ଼ିବା ସମୟରେ ମଧୁସ୍ମିତା ନିର୍ବାଚନ ପରିଚାଳନାରେ ସହାୟତା କରିଥିଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ତାଙ୍କ ଉପରେ ଭରସା କରିଛି। ସେଥିପାଇଁ ମଧୁସ୍ମିତାଙ୍କୁ ମେୟର ପ୍ରାର୍ଥୀ ଭାବେ ଚୟନ କରିଛି ଜାତୀୟ କଂଗ୍ରେସ। ଆଦର୍ଶ ମହିଳା, ଉଚ୍ଚା ଶିକ୍ଷିତା, ପରୋପକାରୀ, ସୋସିଆଲ ୱାର୍କର, ଜଣେ ମହିଳାକୁ କରୁଥିବା ତୁ ଭୁବନେଶ୍ୱରବାସୀ ଅଭିନନ୍ଦନ ଲଗାମେ କରୁଥିଲି ଅଭିନନ୍ଦନ। ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡ଼ାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପିସି ସଭାପତି ନିରଞ୍ଜନ ସାର୍ଙ୍କୁ, ପିସି ସଭାପତି ସତ୍ୟଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀଙ୍କୁ, ମୁଁ ନିଶ୍ଚିତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।